ଯେଉଁମାନେ ଦାଦନ ଶ୍ରମିକକୁ ନେଇକରି ବର୍ତ୍ତମାନ ସୋସିଆଲ ମିଡ଼ିଆ ଟ୍ରୋଲ କରୁଛନ୍ତି, ହାତ ଯୋଡ଼ିକି ଅନୁରୋଧ କରୁଛି, ସେସବୁ ଜିନିଷ ବନ୍ଦ କରନ୍ତୁ। ଆପଣମାନେ, ଆପଣଙ୍କ ଘରେ ଚାରି ବକ୍ତ ଖାଇବାକୁ ମିଳୁଛି, ପିନ୍ଧିବା ଉଡ଼ିବା ପାଇଁ ମିଳୁଛି, ଆପଣଙ୍କ ମୁଣ୍ଡ ଉପରେ ଛାତ ଅଛି, ସେଇ ନାଗି ଫୁର୍ତ୍ତି ମାରିକି ସୋସିଆଲ ମିଡ଼ିଆରେ ବଡ଼ ବଡ଼ କଥା କହିଦେଉଛ। ଆମ ଓଡ଼ିଶାରେ ଏମିତି ଅନେକ ଘର ଅଛି ଆଜ୍ଞା, ସେମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଚାଷ ଜମି ତ ବହୁତ ଦୂରର କଥା। ପରିବାର ଦାୟିତ୍ୱ ପୁଣି ଅଛି, ସେମାନଙ୍କ ଘରେ ଖାଦ୍ୟ ସମସ୍ୟା ଅଛି, ତ ସେମାନେ ଚଳିବେ କେମିତି? ଆମ ଓଡ଼ିଶାରେ ବା ରୋଜଗାର ନାହିଁ। ଆମ ଓଡ଼ିଶାରେ ଯଦି କୌଣସି ମାନେ ଦୋକାନୀ ପାଖରେ ଯାଇକରି ବି ଆପଣ କାମ କରିବେ ନା, ଦୋକାନୀ ପଛେ ଲେବର ପଇସାରେ ବରଂ ମାଲାମାଲ ହେଇଯାଉ, କିନ୍ତୁ ସେ 4000, 3000, 5000 ଟଙ୍କା ଦରମା ଦେବ। ହେଇଥିରେ କ'ଣ ପରିବାର ଚଳିବ କି ଆଜ୍ଞା? ବର୍ତ୍ତମାନ ଦରଦାମ ଯେତେ ବୃଦ୍ଧି ପାଉଛି। ତ ଦୟାପୂର୍ବକ ଆପଣମାନେ ଦାଦନ ଶ୍ରମିକ ଉପରେ କୌଣସି କମେଣ୍ଟ କରନ୍ତୁ ନାହିଁ। ବାହାରିଆ ଜାଗାକୁ ଯିବେ ଗୋଟେ ପୁଅଟେ ଝିଅଟେ ନା, ସେଥିରେ ତମ ନିଜ ଭାଷା ଥିବ, ନିଜ ପ୍ରିୟଜନ ଥିବେ, କେହି କେହି ନଥିବେ। ଅଚିହ୍ନା ଜାଗାରେ ଏକୁଟିଆ ସର୍ଭାଇଭ୍ କରିବା କେତେ ଯେ କଷ୍ଟକର, ଯେଉଁମାନେ ଯାଆନ୍ତି ସେମାନେ ଜାଣନ୍ତି। ପୁଣି ଦେହ ପା ଖରାପ ହେଲେ ତ ଭଲ ମନ୍ଦ ବୁଝିବା ପାଇଁ ବି କେହି ନଥାନ୍ତି ଆଜ୍ଞା। ତ ଦୟାପୂର୍ବକ ଟ୍ରୋଲ କରନ୍ତୁ ନାହିଁ।